ଲଭ୍କୁ ନ କହିଲେ ନବମ ଶ୍ରେଣୀ ଛାତ୍ରୀ, ରାସ୍ତାରେ ଫାୟାରିଂ କଲା ଲଭର। ବିଚ୍ ରାସ୍ତାରେ ଯୁବତୀଙ୍କ ଉପରକୁ ଗୁଳିମାଡ଼। ଜଣେ 15 ବର୍ଷୀୟ ଯୁବତୀଙ୍କ ଉପରକୁ ବିଚ୍ ରାସ୍ତାରେ ଗୁଳିମାଡ଼ ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ବିହାରର ପାଟନାରେ ଏହି ଘଟଣା ଘଟିଛି। ଗୁଳିମାଡ଼ ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଛି। ଏ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କୋଚିଂ ସେଣ୍ଟରରୁ ଫେରିବା ସମୟରେ ସମ୍ପୃକ୍ତ ଯୁବତୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ସୂଚନା ଅନୁସାରେ, ବୁଧବାର ସନ୍ଧ୍ୟା ପ୍ରାୟ 7:30ଟାରେ ସିପାର ଇନ୍ଦ୍ରପୁରୀ ଅଞ୍ଚଳରେ ଏହି ଘଟଣାଟି ଘଟିଛି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି, ଜଣେ ଯୁବକ ଯୁବତୀଙ୍କ ପିଛା କରି ଆସୁଛନ୍ତି। ଏହାପରେ ସେ ବ୍ୟାଗ୍ ଭିତରେ ବନ୍ଧୁକ ବାହାର କରି ହଠାତ୍ ଯୁବତୀଙ୍କ ବେକରେ ଗୁଳିମାଡ଼ କରୁଛନ୍ତି। ଫାୟାରିଂ କରି ଯୁବକ ଜଣକ ଘଟଣାସ୍ଥଳରୁ ଦୌଡ଼ି ପଳାଉଛନ୍ତି ନଜର ଆସୁଛି। ପ୍ରେମ ବେପାରକୁ ନେଇ ଗୁଳିମାଡ଼ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହେଲେ ପ୍ରକୃତ କାରଣ ଜଣାପଡ଼ିନି। ଯୁବତୀଙ୍କ ବୟାନ ରେକର୍ଡ ପରେ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ନବମ ଶ୍ରେଣୀରେ ପଢ଼ୁଥିବା ଏହି ଯୁବତୀଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟପୂର୍ଣ୍ଣ ରହିଛି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଅଭିଯୁକ୍ତକୁ ଚିହ୍ନଟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇନାହିଁ। ବ୍ୟୁରୋ ରିପୋର୍ଟ, ଫାୟାର ବର୍ଷା .କମ୍।